ନମସ୍କାର, ଆସନ୍ତୁ ଆରମ୍ଭ କରିବା ଆଜିର ଷ୍ଟୋରି ସଠିକ୍ ପଥର ସନ୍ଧାନ। ଗୋଟେ ଗାଁରେ ଜଣେ ଗୋପାଳ ନାମରେ ଜଣେ ଧନୀ କୃଷକଟିଏ ଥିଲେ। ତାଙ୍କର ଗୋଟେ ବୋଲି ପୁଅ ଥିଲା, ତା ନାଁ ଥିଲା ହରି। ସେ ହରିକୁ ପାଠ ପଢ଼ାଇବା ପାଇଁ ସହରକୁ ପଠେଇଥିଲେ। ତାଙ୍କର ବଂଶରେ କେହି କେବେ ପଢ଼ିବାକୁ ବାହାରକୁ ଯାଇନଥିଲେ। ହରି ଯେତେବେଳେ ପାଠ ପଢ଼ିଲା ପରେ ଘରକୁ ଫେରି ଆସିଲା, ସେତେବେଳେ ତା ବାପା ଗୋପାଳ କହିଲେ, ହରି, ଏବେ ତୋର ପଢ଼ାପଢ଼ି ସରିଗଲାଣି। ଏବେ ତୁ ମୋ ସହିତ ଜମିବାଡ଼ି ଦେଖାଶୁଣା କରିବୁ। ଏକଥା ଶୁଣି ହରି କହିଲା, ବାପା, ମୁଁ କଣ ଜମିବାଡ଼ି ଦେଖିବି ବୋଲି ମତେ ଏତେ ପାଠ ପଢ଼େଇଥିଲ? ମୁଁ ଏମିତି କାମ କାହିଁ କରିବି ଯୋଉଥିରେ ମୋର କ୍ଷତି ହେବାର ସମ୍ଭାବନା ଅଛି? ଯଦି ବେଶୀ ବର୍ଷା ହେଲା ତେବେ ସବୁ ଫସଲ ନଷ୍ଟ, ଯଦି ବିଲକୁଲ ବି ବର୍ଷା ହେଲାନି ତେବେ ବି ଫସଲ ହବ ନାହିଁ। ସବୁ ଶୁଣି ଗୋପାଳ କହିଲେ, ତତେ ମୁଁ ପାଠ ପଢ଼େଇଥିଲି ତୋର ଜ୍ଞାନ ଅର୍ଜନ ପାଇଁ। ଯାହା ହେଲେ ତତେ କିଛି କରିବାକୁ ପଡ଼ିବ। ମୋର ଅଭିଜ୍ଞତା ଖାଲି ଏଇଥିରେ ଅଛି। ତୋର ଯଦି ଇଚ୍ଛା ନାହିଁ, ମୁଁ ତ ବିରୁଦ୍ଧରେ ଯିବା ପାଇଁ ଚାହୁଁନି। ତୋର ଯାହା ଇଚ୍ଛା ତାହା କର। ତାପରେ ହରି ଜଣେ ଧନୀ ବ୍ୟବସାୟୀ ହୀରାଲାଲଙ୍କ ପାଖକୁ ଯାଇ କୋଉ ବ୍ୟବସାୟ କଲେ ଲାଭ ହବ ବୋଲି ପରାମର୍ଶ ପାଇଁ ପହଞ୍ଚିଲା। ହୀରାଲାଲ କହିଲେ, ଦିନ ଥିଲା, ବେପାରରେ ମଜା ଆସୁଥିଲା। ଆଜିକାଲି ସେ ମଜା ଆଉ ନାହିଁ। ଲୋକ ସଂଖ୍ୟା ସାଙ୍ଗକୁ ବେପାର ଓ ପ୍ରତିଯୋଗିତା ବି ବଢି ଚାଲିଛି। ବେପାରୀମାନେ ଅତି କମ ସମୟରେ ଲାଭ କମାଇବା ପାଇଁ ଅସାଧୁ କାମ କରିଚାଲିଛନ୍ତି। କେତେବେଳେ ବେପାର ବୁଡିଯିବ ଏକଥା କେହି କହିପାରିବେନି। ଯଦି ବ୍ୟବସାୟ କରିବ ବୋଲି ଭାବୁଛ, ତାହେଲେ ଲାଭ ସହିତ କ୍ଷତି ସହିବା ପାଇଁ ବି ପ୍ରସ୍ତୁତ ହୁଅ। ତାପରେ ହରି ବେପାର ଛାଡ଼ି ଚାକିରି କରିବା ପାଇଁ ଇଚ୍ଛା କଲା। ସେ ତା ସାଙ୍ଗକୁ ନିଜ ପାଇଁ ରାଜଦରବାରରେ ଚାକିରି ଗୋଟେ ଯୋଗାଡ଼ କରିବାକୁ କହିଲା। ସବୁ ଶୁଣି ତା ସାଙ୍ଗ କହିଲା, ପ୍ରଥମ କଥା, ଚାକିରି ରାଜଦରବାରରେ ପାଇବା ବଡ଼ କଷ୍ଟ। ଯଦି ପାଇଲେ ବି ଗୋଟେ ଦିନ ଶାନ୍ତିରେ ରହିପାରିବୁ ନାହିଁ। ଯଦି ରାଜା ରାଗିଗଲେ ଚାକିରି ତ ଯିବ, ତା ସାଙ୍ଗକୁ ଦଣ୍ଡ ବି ମିଳିବ। ସବୁ ଶୁଣିଲା ପରେ ହରି ତା ବାପାଙ୍କ ପାଖକୁ ଯାଇ କହିଲା, ବାପା, ମୋର ଶିକ୍ଷା ଏବେ ସରିଯାଇଛି। ଏଥର ଆପଣଙ୍କ ସହିତ ମିଶିକି ଜମିବାଡ଼ି ଦେଖାଶୁଣା କରିବି। ଗୋପାଳ ଖୁସି ହୋଇ କହିଲେ, ନିଜ ଆତ୍ମବିଶ୍ୱାସ ଓ ଆନ୍ତରିକତା ସହିତ କାମରେ ଲାଗିପଡ଼। ସେଥିରୁ ଶାନ୍ତି ମିଳିବ। ସବୁଥିରେ ଲାଭ ଓ କ୍ଷତି ଥାଏ। ନିଶ୍ଚିନ୍ତରେ କାମ କଲାବେଳେ ସେମିତି କିଛି କାମ ନଥାଏ। ସବୁବେଳେ ସତ୍ ପଥରେ ଯାଇ କାମ ଭଗବାନଙ୍କ ଉପରେ ଛାଡ଼ିଦେବା ଉଚିତ।